ଆପଣଙ୍କର ପ୍ରଥମ କୋଶ୍ଚିନ୍ ହେଲା, ବିଶ୍ୱର କେଉଁ ଦେଶରେ ପ୍ରଥମେ ପେନ୍ଡ୍ରାଇଭ୍ ଆବିଷ୍କାର ହୋଇଥିଲା? ଅପ୍ସନ୍ ଏ ମାଲେସିଆ, ଅପ୍ସନ୍ ବି ଭାରତ, ଅପ୍ସନ୍ ସି ଆମେରିକା, ଅପ୍ସନ୍ ଡି ଚୀନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ ମାଲେସିଆ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଫୁଲକୋବି ଉତ୍ପାଦନ ହୁଏ? ଅପ୍ସନ୍ ଏ ଇଟାଲୀ, ଅପ୍ସନ୍ ବି ଚୀନ, ଅପ୍ସନ୍ ସି ଭାରତ, ଅପ୍ସନ୍ ଡି ଫ୍ରାନ୍ସ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଚୀନ। ନେକ୍ସଟ, ଭାରତର ସବୁଠାରୁ ବଡ଼ ପକ୍ଷୀ ଘର କେଉଁଠାରେ ଅଛି? ଅପ୍ସନ୍ ଏ କୋଲକାତା, ଅପ୍ସନ୍ ବି ଦିଲ୍ଲୀ, ଅପ୍ସନ୍ ସି ମୁମ୍ବାଇ, ଅପ୍ସନ୍ ଡି ବାଙ୍ଗାଲୋର। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ କୋଲକାତା। ନେକ୍ସଟ, ନରୱେ ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପ୍ସନ୍ ଏ ସିଂହ, ଅପ୍ସନ୍ ବି ବାଘ, ଅପ୍ସନ୍ ସି ଭାଲୁ, ଅପ୍ସନ୍ ଡି ପାଣ୍ଡା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ ସିଂହ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ପ୍ରଥମେ ଏୟାର କଣ୍ଡିସନର ଆବିଷ୍କାର ହୋଇଥିଲା? ଅପ୍ସନ୍ ଏ ବ୍ରିଟେନ, ଅପ୍ସନ୍ ବି ଭାରତ, ଅପ୍ସନ୍ ସି ଆମେରିକା, ଅପ୍ସନ୍ ଡି ଇଟାଲୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଆମେରିକା। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ପତ୍ରକୋବି ଉତ୍ପାଦନ ହୁଏ? ଅପ୍ସନ୍ ଏ ଇଟାଲୀ, ଅପ୍ସନ୍ ବି ଚୀନ, ଅପ୍ସନ୍ ସି ଭାରତ, ଅପ୍ସନ୍ ଡି ପୋଲାଣ୍ଡ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଚୀନ। ନେକ୍ସଟ, ଇଣ୍ଡୋନେସିଆ କେବେ ସ୍ୱାଧୀନ ହେଲା? ଅପ୍ସନ୍ ଏ 10 ଅଗଷ୍ଟ 1945, ଅପ୍ସନ୍ ବି 13 ଅଗଷ୍ଟ 1945, ଅପ୍ସନ୍ ସି 15 ଅଗଷ୍ଟ 1945, ଅପ୍ସନ୍ ଡି 17 ଅଗଷ୍ଟ 1945। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି 17 ଅଗଷ୍ଟ 1945। ନେକ୍ସଟ, ବିଶ୍ୱର କେଉଁ ଦେଶରେ ପ୍ରଥମେ ଉଡ଼ାଜାହାଜ ଆବିଷ୍କାର ହୋଇଥିଲା? ଅପ୍ସନ୍ ଏ ବ୍ରିଟେନ, ଅପ୍ସନ୍ ବି ଭାରତ, ଅପ୍ସନ୍ ସି ଆମେରିକା, ଅପ୍ସନ୍ ଡି ଇଟାଲୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଆମେରିକା। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ମୂଳ ଉତ୍ପାଦନ ହୁଏ? ଅପ୍ସନ୍ ଏ ରୁଷ, ଅପ୍ସନ୍ ବି ଚୀନ, ଅପ୍ସନ୍ ସି ଭାରତ, ଅପ୍ସନ୍ ଡି ବ୍ରାଜିଲ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଭାରତ। ନେକ୍ସଟ, ଇରାନ ଦେଶ କେବେ ସ୍ୱାଧୀନ ହୋଇଥିଲା? ଅପ୍ସନ୍ ଏ 1 ଏପ୍ରିଲ 1979, ଅପ୍ସନ୍ ବି 5 ଏପ୍ରିଲ 1979, ଅପ୍ସନ୍ ସି 10 ଏପ୍ରିଲ 1979, ଅପ୍ସନ୍ ଡି 15 ଏପ୍ରିଲ 1979। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ 1 ଏପ୍ରିଲ 1979। ନେକ୍ସଟ, ପାନପତ୍ର ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ମୂଳରୁ ଶେଷ ହୁଏ? ଅପ୍ସନ୍ ଏ ଗୋଲମରିଚ, ଅପ୍ସନ୍ ବି ଡାଲଚିନି, ଅପ୍ସନ୍ ସି ପାନ ମଧୁରୀ, ଅପ୍ସନ୍ ଡି ଲବଙ୍ଗ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଡାଲଚିନି। ନେକ୍ସଟ, ଫିନଲ୍ୟାଣ୍ଡ ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପ୍ସନ୍ ଏ ସିଂହ, ଅପ୍ସନ୍ ବି ଭାଲୁ, ଅପ୍ସନ୍ ସି ବାଘ, ଅପ୍ସନ୍ ଡି ଗଣ୍ଡା। ଯଦି ଏହାର ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।